ପଶୁ ଆଉ ମଣିଷ ମଧ୍ୟରେ ଏକ ନିଚ୍ଛକ ଭଲ ପାଇବାର ଉଦାହରଣ। କୁକୁର ମୃତ୍ୟୁ ପରେ ପଡ଼ିଛି ଶୋକର ଛାୟା ଗାଁରେ। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧରେ, କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକର ବୁଢ଼ାପଡ଼ା ଗାଁର ଲୋକେ ଆଜି ଏକ ପଶୁପ୍ରେମୀ ଭଲ ପାଇବାର ନିଚ୍ଛକ ଉଦାହରଣ ଦେଖାଇଛନ୍ତି। ଗୋଟିଏ ସାଧାରଣ କୁକୁର ସମସ୍ତ ଗାଁ ଲୋକଙ୍କର ପ୍ରିୟ ଥିଲା। ସକାଳୁ ରାତି ପର୍ଯ୍ୟନ୍ତ ସମସ୍ତଙ୍କ ଘରକୁ ଯାଉଥିଲା। ସମସ୍ତ ଘରର ଛୋଟ ଛୋଟ ଛୁଆଙ୍କର ଏକ ଖେଳନା ପରି ଥିଲା। ତିନି ଦିନ ତଳେ କୌଣସି ଦୁର୍ଘଟଣା ଯୋଗୁଁ ତା'ର ମୃତ୍ୟୁ ହୋଇଥିବାରୁ ଆଜି ସକାଳୁ ତା'ର ମୃତଦେହକୁ ଶୋଭାଯାତ୍ରାରେ ନେଇ ସମାଧି ଦେଇଛନ୍ତି ଗାଁ ଲୋକେ। ମଣିଷ ଏବଂ ପଶୁ ମଧ୍ୟରେ ଏ ଭଲ ପାଇବା ତା'ର ପ୍ରମାଣ ଦେଖାଇଛନ୍ତି ବୁଢ଼ାପଡ଼ା ଗାଁର ଲୋକେ। ତୁମୁଡ଼ିବନ୍ଧରୁ ଧର୍ମପଦ ନାୟକ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡସ।